ତା ମତେ ଖୁସି ଲାଗେ ଯେ ମୁଁ ମିର ଦାସଙ୍କ ସାଙ୍ଗରେ ଅଭିନୟ କରିଥିଲି ତାଙ୍କ ପୁଅ ଅମ୍ଳାନଙ୍କ ସାଙ୍ଗରେ ବି ସାଙ୍ଗ ରୋଲ କରୁଛି ବାପା ସାଙ୍ଗରେ ସାଙ୍ଗ ରୋଲ ସାଙ୍ଗ ତ ପୁଅ ସାଙ୍ଗିତ ବି ସାଙ୍ଗ ଆପଣ ପରିବାର ସମସ୍ତେ ଭଲ ଅଛି ମୋର ପରିବାର କହିଲେ ତ ମାନେ ଦୁଇଟା ପରିବାର ଆଚ୍ଛା ଦୁଇଟା ପରିବାର ମାନେ ଦୁଇଟା ସ୍ତ୍ରୀ ଭାବିଲ କି କେତେବେଳେ ହରିଭାଇ ଆଇଲେଣି କହିଲ କେତେବେଳେ ହରିଭାଇ ଆଇଲେଣି ଗୋଟେ ଚାହା କପ ନାହିଁ କିଛି ନାହିଁ କଂସେ ପଖାଳ ମୁଠାଏ ଶାଗ ଅଧେ ତୋର ଅଧେ ମୋର ଏଥର ଷ୍ଟାର୍ଟଅପ୍ରେ ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ହାସ୍ୟ ଅଭିନେତା ହରିହର ମହାପାତ୍ର ଶନିବାର ରାତି 8ଟାରେ Presenting sponsor because precious moments are priceless Kimji jewelers since 1936 associate sponsor rajnivas premium ilaichi bhavana je kore raj tomato sauce ra siddhata prime swad biswas जदि आपणक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।